जी हाँ जी दोस्तों, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ଭଲରେ ଥିବେ। ତ ସେମିତି ସବୁ ଭଲରେ ରୁହନ୍ତୁ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ, ଗୋଟେ 40 ବର୍ଷ ମାଉସୀ ଆଉ ଗୋଟେ 19 ବର୍ଷ ପୁଅ, ତାଙ୍କ ଭିତରେ କ'ଣ କ'ଣ ହେଇଛି, ଚାଲନ୍ତୁ ଜାଣିବା। ତ ଇଏ ହେଉଛି ସେଇ ମାଉସୀ, ଯିଏ ଏମିତିଆ କାମ କଲା ପରେ ମିଡ଼ିଆରେ ସଫେଇ ଦେଉଛନ୍ତି। ତମେ ଜାଣିଲେ ବିଶ୍ୱାସ କରିବନି ସାଙ୍ଗମାନେ, ଏଇ ମାଇକିନାର ନା ପାଞ୍ଚଟା ପୁଅ। अच्छा। ତ ଗାଇସ୍, ସେଇ 19 ବର୍ଷ ପୁଅ ଆଉ ସେଇ 40 ବର୍ଷ ମାଉସୀ, ଏତେ କିଛି ଡିଫରେଣ୍ଟ ହେଇନି ଭିଡ଼ିଓଟା, ମାନେ ତାଙ୍କ ଭିତରେ କିଛି ହଙ୍ଗାମା ହେଇନି। ବାସ୍, ସେ ମାଉସୀ ଯିଏ ଆମର, ସେ ହେଉଛନ୍ତି ମୁସଲିମ। ଆମର ଯେଉଁ ପୁଅ, 19 ବର୍ଷ ପୁଅ, ସିଏ ହେଉଛନ୍ତି ଆମର ହିନ୍ଦୁ। ତ ଏଇଟା ଶୁଣିକି ମୋତେ ବି କେମିତି କେମିତି ଗୋଟେ ଲାଗୁଛି। ତ ପୁଅ ଘର କହିବାର ଅର୍ଥ କି ତୁ ଯଦି ବାହା ହେଲୁ ତ ଗୋଟେ ହିନ୍ଦୁଟେ ବାହା ହେଇଥାନ୍ତୁ, କିମ୍ବା ନହେଲେ ତୋ ଏଜରେ ଗୋଟେ ବାହା ହେଇଥାନ୍ତୁ। କିନ୍ତୁ ତା ଭାଗ୍ୟରେ ଦେଖ, ତା ଭାଗ୍ୟରେ ନା, ସେ ନିଜେ ହିଁ ଏମିତି କରିଛି। ସେ ଗୋଟେ 40 ବର୍ଷ ମାଉସୀକୁ ବାହାଇକି ଧରିକି ଆସିଲା। ତ ଏଠି ନିଜେ ଆପଣ କୁହନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ହେଇଥିଲେ ରାଗିଥାନ୍ତେ କି ନାହିଁ? ଆମ ଘରେ ହେଇଥିଲେ ମୋତେ ଘରୁ ବାହାର କରିଦେଇଥାନ୍ତେ ଠିଆ ଗୋଇଠା ମାରିକି। ତ ଆମର ଏବେ କଳି ଯୁଗ ଚାଲିଛି ନା, କାହାକୁ ଭଲ କହିଲେ ବି ନିଜେ ଖରାପ ହବ, କାହାକୁ ଖରାପ କହିଲେ ବି ନିଜେ ଖରାପ ହବ। ତ କାହାକୁ ନ କହିବାଟା ହିଁ ବେଟର। ଆଉ ଆମର ରହିଲା ଭିଡ଼ିଓ ଟପିକ୍ ଉପରେ, ତ ଆମର ଯୋଉ ହିନ୍ଦୁ ପିଲାଟା, ସେ କାହିଁ ମୁସଲିମକୁ ବାହା ହବ? ଏଇଟା ମୁଁ କହୁନି ସାଙ୍ଗମାନେ, ସେ ପୁଅ ଘର ଲୋକ କହୁଛନ୍ତି। ମୋତେ ଲାଗୁଛି ସେ ମାଉସୀ କିଛି ଗୋଟେ କରିଦେଇଛି ସେ ପୁଅ ସହିତ, ମାନେ କି ଏମିତି କିଛି ହେଇଥିବ ମୋତେ ଲାଗୁଛି। ସେଥିପାଇଁ ତ ସେ ପୁଅ ସେ ମାଉସୀ ପଛରେ ପାଗଳ। ତ ସାଙ୍ଗମାନେ, ଏମିତି ମଜାମସ୍ତି ଭିଡ଼ିଓରେ ହେଉଥିବ, କିନ୍ତୁ ହେଲେ ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍, ଗୋଟିଏ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି କରିବେ ମୁଁ ଜାଣିନି, ମୋ ଗାଲକୁ ଚପଲ ମାରିକି କିମ୍ବା ଅନ୍ୟ କିଛି ମାରିକି, କିନ୍ତୁ ସବସ୍କ୍ରାଇବ୍ ହେଇଯିବା ଦରକାର। ଲଭ୍ you guys, ଦେଖା କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।